ଆମେ ଆଜି ଚାଲିଲୁ ଗୁଲମାର୍ଗ। ତ ହୋଟେଲରୁ ଯେଉଁ ଗୁଲମାର୍ଗ ଥିଲା, ସେଇଟା ବହୁତ କମ୍ ଡିଷ୍ଟାନ୍ସ ଥିଲା। ଫେଜ୍ ୱାନ୍କୁ ଯିବାକୁ ଆମକୁ ଚାଲିକି ଗଲେ 5 ମିନିଟ୍ସ ଲାଗିବ। ଏତେ ଥଣ୍ଡା ସେଠି, ବାପରେ ବାପ! ମୁଁ ଭାବିଥିଲି ଟିଭିରେ ଯେମିତି ହିରୋଇନ୍ ମାନେ ଏମିତି ଖାଲି ବରଫରେ ଚାଲନ୍ତି, କିଛି ଥଣ୍ଡା ଫଣ୍ଡା ନଥାଏ। ଏତେ ଥଣ୍ଡା! ତ ଏମିତି ସେମାନେ ମୋତେ ଭିଡ଼ି ଭିଡ଼ି ଆଣୁଥିଲେ, ମୁଁ ପଡ଼ି ବି ଗଲି। ମୋ ଗୋଡ଼ ହାତ ଛିଡ଼ିଗଲା ନା, ମୁଁ ଏତେ ମେକଅପ୍ ନେଇ ଆସିଥିଲି। ଆଜି ମୁଁ ପୁରା କାଜଲ ଆଉ ମୋର ହଜବେଣ୍ଡ ହେଲେ ଶାହରୁଖ ଖାନ। ଖାଲି ମୁଁ କାଜଲ ଶାହରୁଖ ଖାନ ନୁହଁ, ମୋ ବ୍ୟାକ୍ ସାଇଡ଼୍ରେ ବି ସମସ୍ତେ କାଜଲ ଶାହରୁଖ ଖାନ। ଦେଖୁନାହାନ୍ତି ଆଜ୍ଞା, ସମସ୍ତଙ୍କ ଉପରେ ସେମିତି ସ୍ନୋ ଫୋପଡ଼ା ହେଉଛି, ସବୁ ଫଟୋରେ ବ୍ୟସ୍ତ। ତ ଗୁଲମାର୍ଗ ଯାଇ ଯଦି ମ୍ୟାଗି ନ ଖାଇବ ନା, ତ ଯାଇ ସେଠି କିଛି ଲାଭ ନାହିଁ। ହେଲେ କ'ଣ ହେବ, ସେତିକ 100 ଟଙ୍କା ନେଉଛନ୍ତି ଟିକେ ମ୍ୟାଗି ଦେଇ। ଦେନ୍ ଆମେ ପୁଣି ରିଟର୍ନ କଲୁ ଆମର ହୋଟେଲକୁ। ଏଇଟା କେବଲ୍ କାର୍ରେ ବସିକି ଯିବାକୁ ପଡ଼ିବ। ଏତେ ବଢ଼ିଆ ସେଠି କେବଲ୍ କାର୍ଟା, ଏତେ ସୁନ୍ଦର ଲାଗୁଥିଲା। ମୁଁ କେବେ ବସିନଥିଲି କେବଲ୍ କାର୍ରେ। କେତେ ସୁନ୍ଦର ଲାଗୁଥିଲା କେବଲ୍ କାର୍, ପୁରା ବଢ଼ିଆ ମସ୍ତ ଥିଲା।